Preview. ନମସ୍କାର ଦର୍ଶକ ବନ୍ଧୁ, ଆଜିର ପାଣିପାଗ ଖବରରେ ଆପଣଙ୍କୁ ସ୍ୱାଗତ। ତେବେ ବର୍ତ୍ତମାନ ଯାହା ସୂଚନା ମିଳୁଛି, ପଶ୍ଚିମା ଝଡ଼ ପ୍ରଭାବରେ ଆଗାମୀ 10 ତାରିଖରୁ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। ଏହାପରେ ଗୋଟିଏ ଏବଂ ଦୁଇଟି ସ୍ଥାନରେ କୁଆପଥର ଏବଂ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏଥିପାଇଁ ଅମଳ ହୋଇସାରିଥିବା ଧାନକୁ ସୁରକ୍ଷିତ ସ୍ଥାନକୁ ଯଥାଶୀଘ୍ର ସ୍ଥାନାନ୍ତରଣ କରିବାକୁ ମଧ୍ୟ ପାଣିପାଗ କେନ୍ଦ୍ର ପକ୍ଷରୁ ପରାମର୍ଶ ଜାରି କରାଯାଇଛି। ସେହିପରି ଏହି ବର୍ଷ ମଧ୍ୟ ରବି ଫସଲ ଦ୍ୱାରା ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ତୁରନ୍ତ ଏହାର ଅମଳ କରି ନେବାକୁ ମଧ୍ୟ ପାଣିପାଗ କେନ୍ଦ୍ର କହିଛି। ତେବେ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ 11 ତାରିଖରୁ ପାଣିପାଗରେ ପରିବର୍ତ୍ତନ ହୋଇ ଏହା 15 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ସାରା ରାଜ୍ୟରେ ପାଗ ମେଘୁଆ ସହିତ ବର୍ଷା ମଧ୍ୟ ହେବ ବୋଲି କୁହାଯାଉଛି। ତେବେ 13ରୁ 16 ପର୍ଯ୍ୟନ୍ତ କୁହୁଡ଼ି ହେବାର ମଧ୍ୟ ସମ୍ଭାବନା ରହିଛି। ଏହି 5 ଦିନ ମଧ୍ୟରେ ସମୁଦାୟ ବର୍ଷା ସୁନ୍ଦରଗଡ଼ରୁ ଝାରସୁଗୁଡ଼ା ଏବଂ ସମ୍ବଲପୁରରୁ 40 ମିଲିମିଟର ମଧ୍ୟ ଅଧିକ ହେବା ବେଳେ ଗଜପତି, ରାୟଗଡ଼ା, ବଲାଙ୍ଗୀର, ସୋନପୁର, ଦେଓଗଡ଼, ବରଗଡ଼ରେ 30ରୁ 40 ମିଲିମିଟର ବର୍ଷା ହେବ ବୋଲି କୁହାଯାଉଛି। ତେବେ ଅନ୍ୟପଟେ ଯାହା ସୂଚନା ମିଳୁଛି, କେଉଁଝର, ଢେଙ୍କାନାଳ, ଦେଓଗଡ଼, ସମ୍ବଲପୁର, ଅନୁଗୁଳ, ସୋନପୁର ଏବଂ ବଲାଙ୍ଗୀରରେ ମଧ୍ୟ 15 ମିଲିମିଟରରୁ ଅଧିକ ବର୍ଷା ହୋଇପାରେ ବୋଲି କୁହାଯାଉଛି। ସେହିପରି କେଉଁଝର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ନୟାଗଡ଼, ବୌଦ୍ଧ, କନ୍ଧମାଳରେ ମଧ୍ୟ 20ରୁ 25 ଏବଂ ବାକି ଅଞ୍ଚଳରେ 15 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ତେବେ 13 ଏବଂ 14ରେ ସବୁଠାରୁ ଅଧିକ ବର୍ଷା ହେବ ବୋଲି ମଧ୍ୟ କୁହାଯାଉଛି। ତେବେ 11ରେ ପଶ୍ଚିମ ଓଡ଼ିଶାରେ ହାଲୁକା ବର୍ଷା ହେବ। ତା ସହିତ 16ରେ ଶୁଖିଲା ପାଗ ରହିବା ସହିତ ରାଜ୍ୟକୁ ସ୍ୱାଭାବିକ ଭାବରେ ପାଗ ଫେରିବ ବୋଲି କୁହାଯାଉଛି। ମେଘୁଆ ପାଗ, କୁହୁଡ଼ି ଏବଂ ବାୟୁର ଆର୍ଦ୍ରତା ଅଧିକ ରହିବା ସହିତ ବର୍ଷା ଯୋଗୁଁ ରାଜ୍ୟରେ କୃଷି କ୍ଷତିଗ୍ରସ୍ତ ହେବାର ମଧ୍ୟ ସମ୍ଭାବନା ରହିଛି। ଜଉପୋକ, ପାଉଁଶିଆ ରୋଗ, ତା ସହିତ ପତ୍ରପୋଡ଼ା, ମୂଳ ସଢ଼ା ଇତ୍ୟାଦି ଦ୍ୱାରା ମୁଗ, ବିରି, ଶିମ୍ବ, ସୋରିଷ, ଚିନାବାଦାମ ପ୍ରଭାବିତ ହେବ ବୋଲି କୁହାଯାଉଛି। ଟମାଟୋ, କୋବି ଆଦି ମଧ୍ୟ ଶୀତଦିନିଆ ପନିପରିବାରେ ମଧ୍ୟ ରୋଗପୋକ ବଢ଼ିବାର ଆଶଙ୍କା ରହିଛି, ଯାହାକି ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ଅନ୍ୟପଟରେ ରାତିର ତାପମାତ୍ରା ମଧ୍ୟ ଦୃଷ୍ଟାନ୍ତମୂଳକ ଭାବରେ ବୃଦ୍ଧି ପାଉଛି। ଏହାଦ୍ୱାରା ଶୀତର ପ୍ରକୋପ ମଧ୍ୟ କମିବ ବୋଲି କୁହାଯାଉଛି। ତେଣୁ ଆପଣମାନେ ସତର୍କ ରୁହନ୍ତୁ। ତ ଏହା ଥିଲା ବର୍ତ୍ତମାନ ପାଣିପାଗ ବିଭାଗର ଲାଟେଷ୍ଟ ଅପଡେଟ୍ସ। ତ ଯଦି ଆପଣମାନେ ଆପଣଙ୍କ ଅଞ୍ଚଳର ପାଣିପାଗ ବିଭାଗର ସଠିକ୍ ସୂଚନା ଜାଣିବା ପାଇଁ ଚାହାନ୍ତି, ତେବେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ପାଣିପାଗର ଲାଟେଷ୍ଟ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଡି ନ୍ୟୁଜ୍ ଓଡ଼ିଶା।